ଲା ଏଇ ଶୁଣୁଛୁ ତ ମୋ ନାନୀ ଆଉଛି ନାନୀ ବମ୍ବେରୁ ନାନୀ ଆଉଛି। କିସ ଏବେ ଆସିଥିଲେ ପରା ଏବେ ନନଡ ହେଇକିରି ପଳେଇ ଆସୁଛି ତମ ଭଉଣୀ ଘର ରହିବନି ଟୁଙ୍ଗୁ ଟୁଙ୍ଗୁ ହଉଛି ତମ ଘର ଯା ହଁ ହଉ ଆଇଲି କିସ ହେଲା लो ଭଉଣୀଟା ଭାଇ ରହେନି କାହା ରହେ ରାକ୍ଷୀ ପୂର୍ଣ୍ଣିମା ସରିଲେ ପଳେଇବ ତୁ ଯାଉନି ତ ଭାଇରୁ। ନାଇଁ ନାଇଁ ତମ ଭଉଣୀ ରାକ୍ଷୀ ବାନ୍ଧିବାକୁ ଆସିନି ଏଟା ଆଡା ମାରିବାକୁ ଆସିଛି ହେଲା ମୁଁ ଜାଣିନି ନା ଚିହ୍ନିନି ତମ ଭଉଣୀ ମୁଁ ଆଗରୁ ଚିହ୍ନି ଦେଇଛି ହେଲା ଦି ଦିନ କହିକିରି 2 ମାସ ରହିଛ ତମ ଭଉଣୀ ହେଲା। ଆରେ ସେ 2 ଦିନ ପାଇଁ ଆସୁଛି 2 ଦିନ ପରେ ପଳେଇବ ତାକୁ ମୁଁ ପ୍ଲାନ୍ କରିକିରି ପୁରା 4 ଦିନ ଭିତରେ ଯେମିତି ବମ୍ବେ ପଠେଇଦେଇ ହେଲା ନା ତୁ ସେ ଟେନସନ ନେନା ହେଲା ତୁ କାଲି 4 ଦିନ ଟିକେ ଆଉଛି କେତେ ଦିନ ରହେ ତମ ଭଉଣୀ 4 ଦିନ ରହ ବେଶୀ ହେଲେ 4 ଦିନ। ବେଶ ମୁଣ୍ଡ ବିନ୍ଧା ମୁଁ ରଖିପାରିବିନି ମୁଁ କଣ ମିଳିବା ଦରକାର ନା କେତେ ଲାଗିବ କୁହ ମୁଁ ଦିନକୁ କେତେ ଦିନକୁ 1000 ଟଙ୍କା ନେବି 4 ଦିନରେ 4000 ଦେଇଛି ମତେ। ହେଲା ଖୁସି କିଛି କହନା ହେଲା। ହଉ।